Hello guys. ये बाबा तापरे Welcome back to Bukunazi YouTube channel. जाऊ की फास्ट टाइम होना नाही समजतं माई चॅनल कोणते Vlog रे ऐसी वैसे साडी पाहिजे कौन खाऊगा कुछ होना देखो हाँ मुझे पचारि आसती गोटे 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 आवाज जाने पे कि पेंडा बोले बड़े हेलो गाइस करते हो और तुम्हें ब्लॉग कर था तो मोल चो चकोड़ सुपड़ा है सेपट रवास सेपटे क्या चल रहा है इसी बना के इसी कैसे गाड़ी में Puri is on. ଲାଗୁଛି ଆସିଛ କୋଉ ଦୂରରୁ ଆସିଛ ପୁରା ହେଲା ଛତିଶଗଡ଼ ରାସ୍ତାଟା ଲାଗୁଛି ଏଇଟା ଡାଲି କେମିତି ଲାଗୁଛି କହ କ'ଣ କରୁଛନ୍ତି କି ଜାଣି ଖାଇବା କଥା ଆଉ ଛାଡ଼
ହଁ ହଁ ହେଇଥିବ। ତୁ ଠିଆ ହ ନା ତୋର ଫଟୋ ଉଠେଇଦେବି। ହଁ ଉଠେଇଦବୁ ଆଉ। ଇ ଆଇଲା ଗ୍ରୁପ ର ବାପା ଆଇଲା ବଡ ବାପା ଡାକି ଡାକି ଦେଇକିରା ଛୁଆ ପିଲାଙ୍କୁ। ତା ଛୁଆ ପିଲାମାନେ ଯାଇକି ଆ ସେଇଠି ଛୁଆ ପିଲା ଉତ୍ପାତ ଯାଇକି ହଉଛନ୍ତି। ଉତ୍ପାତ ଦଉଛନ୍ତି ଉତ୍ପାତ ଦଉଛନ୍ତି ସେଠି କୁଆଡେ ଦେଖା ବି ଯାଉନାହାନ୍ତି। ଆରେ ଏଟାର ନବା ବାପା ମୋ ଛୁଆ କୁଆଡେ ଗଲେ? ଛୁଆ ବଦମାସ ହଉଛନ୍ତି। ଗାଧେଇଥାନ୍ତେ ବା ଆମେ। ହଁ ଆଉ କୋଉଦିନ ଆସିବା ଗାଧେଇବା ଆଉ ଆମେ ବି ଖାଲି ଟିକେ ଟିକେ ଗୋଡ ବୁଡେଇକି ଆଇଲୁ। ହଁ ହଁ ଠିକ ଅଛି ଭଲ। ଦେଖି ଧର ସେ ଏଟା ଆଉ ଜଣେ ବ୍ଲଗର ଆମର ନୂଆ ନୂଆ ବ୍ଲଗର। ସମସ୍ତଙ୍କ ଅଡିଏନ୍ସ। ହଁ